ଆମର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବଡ଼ ଖବର ଉପରେ ନଜର ପକେଇ ଦବା। ଆଜି ଆମ ପାଖରେ ଅଛି ସବୁଠାରୁ ବଡ଼ ଖବର। ଉତ୍ତରପ୍ରଦେଶର ଆଜମଗଡ଼ ଅଧୀନ ସିଧାରୀ ସହରରେ ଗୁରୁବାର ଏକ ବିଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ଜଣେ 7 ବର୍ଷୀୟ ମୁସଲମାନ ବାଳକଙ୍କୁ ପଡ଼ୋଶୀ ଅତି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବାଳକ ବୁଧବାର ଟ୍ୟୁସନ ଯାଇ ନିଖୋଜ ହୋଇଯାଇଥିଲେ। ତାଙ୍କୁ ଶୈଳେନ୍ଦ୍ର କୁମାର ନିଗମ ଓରଫ ମଣ୍ଟୁ ନାମକ ଅଭିଯୁକ୍ତଙ୍କ ସହ ଶେଷଥର ପାଇଁ ଦେଖିବାକୁ ମିଳିଥିଲା। ଏନେଇ ବୁଧବାର ସନ୍ଧ୍ୟାରେ ପରିବାର ପକ୍ଷରୁ ସିଧାରୀ ଥାନାରେ ନିଖୋଜ ଏତଲା ଦିଆଯାଇଥିବା ବେଳେ ଗୁରୁବାର ପିଲାଟିର ଖଣ୍ଡିତ ମୃତଦେହ ମିଳିବା ପରେ ଏହାକୁ ହତ୍ୟା ମାମଲାରେ ପରିବର୍ତ୍ତନ କରାଯାଇଛି। ମୃତଦେହକୁ ଏକ ଅଖାରେ ଭର୍ତ୍ତି କରାଯାଇ ଜଣେ ପଡ଼ୋଶୀଙ୍କ ଫାଟକରେ ଝୁଲାଇ ଦିଆଯାଇଥିଲା। ଏହି ମାମଲାରେ ଶୈଳେନ୍ଦ୍ର ରାଜା ନିଗମଙ୍କୁ ଗିରଫ କରାଯାଇଛି। ସେମାନେ ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ପାଲଟା ଗୁଳିଚାଳନା କରିଥିଲା। ସେମାନଙ୍କ ନିକଟରୁ ବନ୍ଧୁକ, ଗୁଳି ଆଦି ଜବତ ହୋଇଛି। ତେବେ ଏହି ଖବରକୁ ଏହିଠାରେ ରଖୁଛୁ। ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ଏହି ଭିଡିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।